ମିତ୍ର, ଶ୍ମଶାନ ଘାଟ କଥା ଶୁଣିଲେ ଆମ ମନ ଭିତରେ କିଛି ଭୟ ଆସେ। এই ଜାଗାର ବିଷୟରେ ଆପଣ କେତେ ବଡ଼ ଲୋକଙ୍କ ପାଟିରୁ ଶୁଣିଥିବେ, ରାତିରେ ମଶାଣି ଦେଇ ଯିବା କଥା ନୁହେଁ, ଇଏ ଆପଣଙ୍କ ପାଇଁ ବିପଦ ହୋଇପାରେ। ଆପଣଙ୍କ ମନରେ ଏମିତି କିଛି ପ୍ରଶ୍ନ ଆସେ କି ରାତିରେ ଶ୍ମଶାନ ଘାଟକୁ ଯିବା ପାଇଁ ମନା କରାଯାଏ କ'ଣ ପାଇଁ? କ'ଣ ୟା ଭିତରେ କିଛି ରହସ୍ୟ ଅଛି? ଯଦି ବି ଅଛି, ସେ ରହସ୍ୟ କ'ଣ? ଆସନ୍ତୁ ଜାଣିବା ସେ ରହସ୍ୟ ସବୁ କ'ଣ। ନମସ୍କାର ବନ୍ଧୁ, ପୁରାଣ କ'ଣ କହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମିତ୍ର, ହିନ୍ଦୁ ଧର୍ମରେ ଶ୍ମଶାନ ଘାଟ ସେ ଜାଗା ହୁଏ ଯେଉଁଠି ମଣିଷର ମୃତ୍ୟୁ ପରେ ତାର ଜୁଇ ଜଳିଯାଏ, କିନ୍ତୁ ରାତି ସମୟରେ ଶ୍ମଶାନ ଘାଟକୁ ଯିବା ପାଇଁ ମନା କରାଯାଏ। ଯାହାର କାରଣ ଆମର ଧର୍ମ ପୁରାଣ ମଧ୍ୟରୁ ଗରୁଡ଼ ପୁରାଣରେ ମିଳେ। ଯେମିତି ଶ୍ମଶାନ ଘାଟରେ ତାନ୍ତ୍ରିକ ଆଉ ଅଘୋରୀମାନଙ୍କର ଜମାସ୍ଥଳ ହୋଇଥାଏ, ଆଉ ଆମେ ଯେଉଁ ସମୟରେ ନିଘୋଡ଼ ନିଦରେ ଶୋଇଥାଉ ସେ ସମୟରେ ମଶାଣିରେ କେତେ ପ୍ରକାରର ଭୟାନକ ତନ୍ତ୍ର ସାଧନ କରିଥାନ୍ତି, ଯେଉଁଠି ସେ 3 ପ୍ରକାର ସାଧନା କରିଥାନ୍ତି: ଶ୍ମଶାନ ସାଧନା, ଶିବ ସାଧନା, ଶବ ସାଧନା। ଏହି ସାଧନା ବହୁ ଭୟାନକ ସାଧନା ହୋଇଥାଏ। ସେଥିପାଇଁ ରାତିରେ ଏହି ଜାଗାକୁ ଯିବା ପାଇଁ ମନା କରାଯାଏ। କୁହାଯାଏ କି ଶ୍ମଶାନ ଘାଟରେ ବହୁତ ମନ୍ଦ ଧରଣର ଆତ୍ମା ଆଉ ପ୍ରେତଙ୍କର ବାସସ୍ଥାନ ମଧ୍ୟ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଏହି ଜାଗାରୁ ଦୂରେଇ ରହିବା ହିଁ ଭଲ, ନହେଲେ ଆପଣ କେଉଁ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିପାରେ। ଶ୍ମଶାନ ଘାଟ ବିଷୟରେ ଯୋଡ଼ି ହୋଇଥିବା ଏକ ଧାର୍ମିକ କଥା ଏହା ବି କୁହେ, ଆମର ଧର୍ମଶାସ୍ତ୍ରରେ ଭଗବାନ ଶିବ ଆଉ ମା କାଳୀଙ୍କୁ ଶ୍ମଶାନ ଘାଟର ଦେବତା କୁହାଯାଏ। ଏହି ଜାଗାରେ ମହାଦେବ ଭସ୍ମ ଲଗାଇ ଧ୍ୟାନ ମୁଦ୍ରାରେ ବସନ୍ତି ବୋଲି କୁହାଯାଏ। ସେହି ସ୍ଥାନରେ ମା କାଳୀ ଅତୃପ୍ତ ଆତ୍ମାମାନଙ୍କ ଉପରେ ଲକ୍ଷ୍ୟ ରଖିଥାନ୍ତି। ମାନ୍ୟତା ଅନୁସାରେ ଭଗବାନ ଶିବ ମୃତ ଆତ୍ମାକୁ ନିଜ ଭିତରେ ରଖନ୍ତି। 13 ଦିନ ପର୍ଯ୍ୟନ୍ତ ହୋଇଥିବା ସବୁ ପ୍ରକ୍ରିୟା ଭିତରେ ଯେଉଁ ଆତ୍ମା ବାଧା ସୃଷ୍ଟି କରେ, ତାହେଲେ ତାକୁ ମା କାଳୀଙ୍କ ରୂପକୁ ସାମ୍ନା କରିବାକୁ ପଡ଼ିଥାଏ। ଏହି କାରଣ ଯୋଗୁଁ ଶ୍ମଶାନ ଘାଟ ଦେଇ ଯିବା ପାଇଁ ମନା ହୁଏ। କେବଳ ଏତିକି ନୁହେଁ, ଯାହାର କୁଣ୍ଡଳୀରେ ଗ୍ରହ ଯୋଗ କିମ୍ବା ଇଚ୍ଛା ଶକ୍ତି କମ୍ ହୋଇଥାଏ, ତାକୁ ଆତ୍ମାମାନେ ହଇରାଣ କରିଥାନ୍ତି। ସେଥିପାଇଁ ରାତ୍ରି ସମୟରେ ଶ୍ମଶାନ ଘାଟକୁ ଯିବା ପାଇଁ ଥରେ ଭାବି ନିଅନ୍ତୁ। ମିତ୍ର, କିଛି ଲୋକ ଏମିତି କଥାକୁ ପୁରାପୁରି ଅନ୍ଧବିଶ୍ୱାସ ବୋଲି କହିଥାନ୍ତି, କିନ୍ତୁ ଆପଣଙ୍କୁ ଜାଣି ଏହା ଆଶ୍ଚର୍ଯ୍ୟ ହେବେ, ଧାର୍ମିକ କାରଣ ବ୍ୟତୀତ ଏହା ଭିତରେ ଯୋଡ଼ି ହୋଇଥିବା ମନୋବିଜ୍ଞାନମାନେ କୁହନ୍ତି ରାତ୍ରି ସମୟରେ ନକାରାତ୍ମକ ଶକ୍ତିମାନେ ବେଶୀ ଶକ୍ତିଶାଳୀ ହୋଇଉଠନ୍ତି, ଆଉ ଯେଉଁ ମଣିଷ ଅଧିକ ଭାବନା ଆଉ ମାନସିକ ସ୍ତରରେ ଦୁର୍ବଳ ଅଟେ ତାଙ୍କ ଉପରେ ଏହି ଶକ୍ତିର ପ୍ରଭାବ ବେଶୀ ପଡ଼େ। ଯେଉଁ ବ୍ୟକ୍ତିମାନେ ଏକା ରୁହନ୍ତି ଅଥବା ଯାହାକୁ ଅଧିକ ଭାବିବାର ଶକ୍ତି ଥାଏ, ଏମିତି ବ୍ୟକ୍ତି ଯଦି ରାତ୍ରି ସମୟରେ ଶ୍ମଶାନ ଘାଟ ଦେଇ ଯାଆନ୍ତି, ତେବେ ଏହି ଶକ୍ତି ତାଙ୍କ ଉପରେ ଆକ୍ରମଣ କରିପାରନ୍ତି। ଯଦି କେଉଁ ମଣିଷ ନକାରାତ୍ମକ ଶକ୍ତିର ପ୍ରଭାବରେ ଆସେ, ତାହେଲେ ସେ ତାର ନିଜ ଉପରୁ ନିଜର ଆୟତ୍ତ କରିପାରେ ନାହିଁ, ଆଉ ସେ ତାଙ୍କ ବଶରେ ହୋଇଯାଏ। ଖାଲି ଏତିକି ନୁହେଁ ମିତ୍ର, କେତେବେଳେ ପାଇଁ ମହକ ଭରା ଜିନିଷ କିମ୍ବା ବାସ୍ନା ଭରା ଜିନିଷ ବ୍ୟବହାର କରି ଶ୍ମଶାନ ଘାଟ ପଟେ ଯିବା କଥା ନୁହେଁ, କାରଣ ଏହି ବାସ୍ନା ତାଙ୍କୁ ଆହୁରି ଅଧିକ ଆକର୍ଷିତ କରେ ଆଉ ଲଗାଇ ହୋଇଥିବା ବ୍ୟକ୍ତି ଉପରେ ଆକ୍ରମଣ କରିବାକୁ ଲାଗେ। ମିତ୍ର, ଏହି କଥା ଉପରେ ତ ବିଶ୍ୱାସ କରିହେବ ନାହିଁ ଯେ ବ୍ରହ୍ମାଣ୍ଡରେ ନକାରାତ୍ମକ ଆଉ ସକାରାତ୍ମକ 2 ପ୍ରକାର ଶକ୍ତି ପ୍ରଭାବ ପଡ଼େ। ସେଥିପାଇଁ ବିନା କାରଣରେ ଶ୍ମଶାନ ଘାଟ ଯିବା ପାଇଁ ମନା କରାଯାଏ। ତ ବନ୍ଧୁମାନେ, ବିଶ୍ୱାସ କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍ ସେୟାର କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।